ଜମୁଛି ପିକନିକ୍। ଭୀମକୁଣ୍ଡରେ ପର୍ଯ୍ୟଟକଙ୍କ ଭିଡ଼। କରୋନା କଟକଣା କୋହଳ ହୋଇଛି। ବଣଭୋଜି ଋତୁ ଆରମ୍ଭ ହୋଇଛି, ଯାହା ପାଇଁ ଚଳଚଞ୍ଚଳ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଥିବା ଭୀମକୁଣ୍ଡ। ପ୍ରତିବର୍ଷ ଶୀତଦିନ ଆସିଲେ ଏଠାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକଙ୍କ ଭିଡ଼ ଜମେ। ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ବଣଭୋଜି ପାଇଁ ବେଶ ଉପଯୋଗୀ ଜାଗା। ଏହାସହ ଏଠାରେ 35 ଫୁଟ ଲମ୍ବର ଭୀମଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ବୈତରଣୀ ନଦୀ କେନ୍ଦୁଝର ଜିଲ୍ଲା ଗନାସିକାରୁ ବାହାରି ପାହାଡ଼ ଜଙ୍ଗଲ ଡେଇଁ ଭୀମକୁଣ୍ଡରେ ପହଞ୍ଚିଛି, ଯାହାକି ଭୀମକୁଣ୍ଡରେ ପଡ଼ିଲା ପରେ 90 ଡିଗ୍ରୀରେ ବାଟ କାଟି ପୁଣି ଚାଲୁଛି। ଆହୁରି ମଧ୍ୟ ବୈତରଣୀ ନଦୀର ସମସ୍ତ ଜଳ ଭୀମକୁଣ୍ଡରେ ପଡ଼ିଲା ପରେ ଅଦୃଶ୍ୟ ହେଉଛି, ଯାହାକି ପର୍ଯ୍ୟଟକଙ୍କ ମନରେ କୋଳାହଳ ସୃଷ୍ଟି କରେ। ଆଗରୁ ବହୁତ ଥର ଶୁଣିଛି ୟା ବିଷୟରେ, ଆଉ ଆମେ ଶିମିଳିପାଳ ସବୁ ଉପରେ ବି ଆସିଥିଲୁ ଏଟେ ଟାଇମ୍ ପ୍ରୋଗ୍ରାମ କରିକି 3-4 ଦିନିଆ ପ୍ରୋଗ୍ରାମ, ଆଉ ବହୁତ ଭଲ ଲାଗିଥିଲା। ଯଦି ଏଠି ଯଦି କିଛି ଛୋଟ ଛୁଆମାନଙ୍କ ବଡ଼ମାନେ ବହୁତ ସାରା ଜାଗା ଅଛି ଏରିଆ ବୁଲି ପାରୁଛନ୍ତି, କିନ୍ତୁ ଛୋଟ ଛୁଆମାନେ ଟିକେ ବୋର୍ ହେଇଯାଆନ୍ତି, ପ୍ୟାରେଣ୍ଟସ୍ ମାନଙ୍କ ସହିତ ଖାଲି ବୁଲିବା, ଯଦି ବୋଟିଂ ଫୋଟିଂ ଏସବୁ କିଛି ବ୍ୟବସ୍ଥା ହେଇଥାନ୍ତା, ଦୋଳି ଫୋଳି ଗୁଡ଼ା କିଛି ପାର୍କ ଟାଇପ୍ର ଛୋଟିଆ ଛୋଟିଆ କିଛି ହେଇଥାନ୍ତା, ତାହେଲେ ଛୁଆମାନେ ବୋର୍ ହେଇନଥାନ୍ତେ, ସେମାନେ ସେଥିରେ ଏଙ୍ଗେଜ୍ ହେଇକି ଖୁସି ହେଇଥାନ୍ତେ। ଆଉ ଏଇଠି ସବୁ ମନ୍ଦିର ଫନ୍ଦିର ଦେଖିଲି, ଭଲ ଲାଗିଲା, ୱାଟରଫଲ୍ ବି ଦେଖିଲି, ମାନେ ଦେଖିବି ପିକନିକ୍ କଲୁ। ଆଉ ଯଦି ଏଇଠି ଆମ ପାଇଁ ବୋଟିଂ ହେଇଥାନ୍ତା ଆଉ ଟିକେ ଭଲ ହେଇଥାନ୍ତା, ଆଉ ବୋଟିଂ ଖେଳକୁଦ ହେଇଥିଲେ ମୁଁ ସବୁଦିନ ହେଇଥାନ୍ତି। ଭୀମକୁଣ୍ଡକୁ ନେଇ ଅନେକ କଥା ଯାହା ଶୁଣିବାକୁ ମିଳେ। ପୁରାଣରେ ବର୍ଣ୍ଣିତ ପଞ୍ଚୁ ପାଣ୍ଡବ ଅଜ୍ଞାତ ବନବାସ ସମୟରେ ବୁଲି ବୁଲି ଆସି ଏହି ସ୍ଥାନରେ ପହଞ୍ଚିଥିଲେ। ଖରାଦିନ ନଦୀରେ ଅଳ୍ପ ପାଣି ଥାଏ, ପଞ୍ଚୁ ପାଣ୍ଡବଙ୍କ ସ୍ନାନ କରିବା ପାଇଁ ଜଳର ଆବଶ୍ୟକ ପଡ଼ୁଥାଏ। କରିବେ କ'ଣ, ଅଗଣା ଅଗଣି ବରସ୍ତ, ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଶେଷରେ ଉପାୟ ନ ପାଇ ଭୀମ ନିଜ ଗଦାରେ ନଦୀକୁ ପ୍ରହାର କରିଥିଲେ, ଯାହାଫଳରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିଲା ଏବଂ ଗର୍ତ୍ତରେ ଜଳ ବାହାରିଲା। ସେହି ଜଳରେ ସ୍ନାନ କରିଥିଲେ ବୋଲି ମତ ମିଳେ ଏବଂ ପରବର୍ତ୍ତୀ ସମୟରେ ସେହି କୁଣ୍ଡର ନାମ ଭୀମକୁଣ୍ଡ ହୋଇଛି। ଅଜ୍ଞାତ ବନବାସରେ ଭୀମ ଅର୍ଜୁନ ନକୁଳ ସହଦେବ ପଞ୍ଚପାଣ୍ଡବଟି ରହୁଥିଲେ, ଆଉ ତାଙ୍କୁ ସ୍ନାନ କରିବା ପାଇଁ ଅସୁବିଧା ହେଲାବେଳେ ଭାଇମାନେ କହିଲେ ଭୀମକୁ ଭାଇ ସ୍ନାନ କରିବା କରୁଛି, ତା'ପରେ ଭୀମ କହିଲେ ଏଠି କୁଣ୍ଡ ସୃଷ୍ଟି କରିବି, ଏଠି ସ୍ନାନ ଗଙ୍ଗା ମା'ଙ୍କୁ ଡାକିଲେ, ତା'ପରେ କ୍ଷୀର ସୃଷ୍ଟି କରିକରି ସେଠି ଗଙ୍ଗା ମା'କୁ ରଖିଲେ, ଗଙ୍ଗା ମା' କହିଲେ ମୋତେ ତୁ ଆବଦ୍ଧ କରି ରଖିପାରିବୁନି, ମୁଁ ଏଠି ଗୁପ୍ତ କରି ପଳାଇଯିବି। ସେଇ କୁଣ୍ଡରୁ ପୁଣି ଗୁପ୍ତ କରି ପଳାଇ ଯାଇଛନ୍ତି, 15 କିଲୋମିଟର ଦୂରରେ ଇଏ ପିକନିକ୍ ସ୍ପଟ ବହୁ ପ୍ରାଚୀନ କାଳରୁ ଅଛି, ଆଉ ଏଠି ଯଦି ହେଉଛି ଜିଲ୍ଲା ପ୍ରଶାସନର ହେଉଛି ସହଯୋଗରେ ଏଠି ଗୋଟେ ଚିଲଡ୍ରେନ୍ ପାର୍କ କିମ୍ବା ଗୋଟେ ଝୁଲା ପୋଲ ହେଇକି ଏଠି ଯଦି ସେପଟକୁ ଯିବା ଆସିବା କରିପାରନ୍ତା, କେଉଁଝର ଆଉ ମୟୂରଭଞ୍ଜର ଭିତରେ କନେକ୍ସନ୍ ରହିପାରନ୍ତା, ଆଉ ପ୍ରାୟତଃ ଲୋକ ଆସୁଛନ୍ତି ଏଠି ପିକନିକ୍ ସ୍ପଟ। ଏଥିରେ ରାସ୍ତା ହେଉଛି ଛୋଟ ହେଉଛି ସରୁ ରାସ୍ତା ଅଛି, ଏଠି ଯଦି ଡବଲ ୱେ ହେଇକି ରାସ୍ତାଟା ଯଦି କରାଯାଇପାରନ୍ତା ତାହେଲେ ଗୋଟେ ଭଲ ପିକନିକ୍ ସ୍ପଟ ବୋଲି ଆମେ ହେଉଛି ସମସ୍ତେ ପ୍ରାୟ ଖୁସି ଅନୁଭବ କରନ୍ତେ କେନ୍ଦୁଝର ଆଉ ମୟୂରଭଞ୍ଜବାସୀ। ଏଇଠି ଆସିଥିଲି ଶୁଣିକିରି ନାଁଟା ଆସିଥିଲି, କିନ୍ତୁ ରହିବାର ବନ୍ଦୋବସ୍ତ କିଛି ନାହିଁ, ପିଲାମାନଙ୍କ ପାଇଁ ବୋଟିଂ ପାର୍କ ଚିଲଡ୍ରେନ୍ ପାର୍କ ଗୋଟେ ନିହାତି ଆବଶ୍ୟକ, ଏଠି ସୁଲଭ ଶୌଚାଳୟ ଗୋଟେ ନିହାତି ଆବଶ୍ୟକ, ଆଉ ଆସିକି ରାତିରେ ରହିଲେ ଏଠି ସ୍ଥାନଟା ଇମ୍ପୋର୍ଟାନ୍ସ ବହୁତ ବଢ଼ି ଯାଇଥାନ୍ତା। ଭୀମକୁଣ୍ଡ ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ଏଠାରେ ପର୍ଯ୍ୟଟକଙ୍କ ପାଇଁ ନାହିଁ ବିଶେଷ ସୁବିଧା। ପର୍ଯ୍ୟଟକଙ୍କ ରାତ୍ରିଯାପନ, ପାଣି, ଶୌଚାଳୟର ବ୍ୟବସ୍ଥା କରାଗଲେ ଅଧିକ ପର୍ଯ୍ୟଟକ ଆସନ୍ତେ ବୋଲି ମତ ପ୍ରକାଶ ପାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।